ପରମାତ୍ମନେ ନମଃ। ମରଣ ସମୟରେ ଆଖି କିମ୍ବା ମୁହଁ ବଙ୍କା କାହିଁକି ହୁଏ? ଶାସ୍ତ୍ର ଅନୁସାରେ ମୃତ୍ୟୁ ସମୟରେ ଶରୀରର ଦ୍ୱାରଗୁଡ଼ିକ ବିଷୟରେ କିଛି ତଥ୍ୟ ରହିଛି। ଶରୀରର 9ଟି ଦ୍ୱାର ମାନଙ୍କ ଶରୀରରେ ମୋଟ 9ଟି ମାର୍ଗ ରହିଛି, ଯଥା 2ଟି ଆଖି, 2ଟି କାନ, 2ଟି ନାକପୁଡ଼ା, ପାଟି ଏବଂ 2ଟି ମଳଦ୍ୱାରର ତ୍ୟାଗ ଦ୍ୱାର। ପ୍ରାଣବାୟୁର ନିଃଶ୍ୱାସନ ମୃତ୍ୟୁ ସମୟରେ ଏହି 9ଟି ମଧ୍ୟରୁ ଯେକୌଣସି ମାର୍ଗ ନେଇ ଜୀବନ ବାହାରି ଯାଇପାରେ। ଆଖି ଓ ମୁହଁର ସ୍ଥିତି ଯଦି କାହାର ପ୍ରାଣ ଆଖି ପଟେ ବାହାରିଥାଏ, ତେବେ ତାଙ୍କ ଆଖି ଫୁଲିଯାଇ କିମ୍ବା ବାହାରକୁ ବାହାରି ଆସିଥାଏ। ମୃତ୍ୟୁ ପରେ ଶରୀର ନିଃଶ୍ୱାସାଧୀନ ହୋଇ ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯାଇଥାଏ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।